Dear friend, good evening everyone. ଆପଣ ଏହା ଦେଖୁଛନ୍ତି 100 ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଶିଖିବା ଏଥିରୁ ଦୁଇ ବନ୍ଧୁଙ୍କ ବିଷୟରେ। ଦୁଇ ବନ୍ଧୁ, ସେମାନେ ଯାଇଥିଲେ ଗୋଟିଏ ପୋଖରୀକୁ ମାଛ ଧରିବା ପାଇଁ। ଜଣେ ବନ୍ଧୁଙ୍କ ବଂଶୀରେ ବହୁତ ମାଛ ଲାଗୁଛନ୍ତି ଏବଂ ଅନ୍ୟ ଜଣେ ବନ୍ଧୁଙ୍କ ବଂଶୀରେ ଜମା ବି ମାଛ ଲାଗୁନାହାନ୍ତି। ତ ଯାହା ବଂଶୀରେ ମାଛ ଲାଗୁନାହାନ୍ତି, ସେ ଆଉ ଜଣେ ବନ୍ଧୁଙ୍କୁ ପଚାରୁଛି ଯେ ମୋ ବଂଶୀରେ କାହିଁକି ବନ୍ଧୁ ମାଛ ଲାଗୁନାହାନ୍ତି? ସେଥିରୁ ସେ ବନ୍ଧୁ ଜଣକ କହୁଛି ତାଙ୍କୁ, ଦେଖ, ତୁମ ବଂଶୀରେ କିଛି ଅପରିଷ୍କାର ଲାଗିଯାଇଥିବ। ତ ସେ ବନ୍ଧୁ ଜଣକ ରାଗିଯାଇ କହୁଛି, ନା, ଏଟା ତ ପରିଷ୍କାର ପାଣି ଅଟେ, ଏଥିରେ କିଛି ଅପରିଷ୍କାର କିଛି ଲାଗିନଥିବ, ଏଥିରେ କିଛି ଲାଗିନଥିବ ମୋ ବଂଶୀରେ। ପରେ ସେମାନେ ଯେତେବେଳେ ସେ ବଂଶୀକୁ କାଢ଼ିକି ଦେଖିଲେ, ତ ସେ ବଂଶୀରେ ବହୁତ କିଛି କାଦୁଅ ଲାଗିଯାଇଥିବ। ଉପରକୁ ଯିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଆମେମାନେ ସକ୍ସେସ୍ ହେଇପାରିନଥାଉ। ଯଦି ବା ଆମମାନଙ୍କୁ କିଏ ଜଣେ କହୁଛି ନା ତୁମର ଏଥି ସକାଶେ ତୁମେ ସକ୍ସେସ୍ ପାଉନ, ତ ଆମେମାନେ ସେଇ ସମୟରେ ଇଗୋ ହେଇଯାଉଥାଉ। ସେଇ ସମୟରେ ଆମେମାନେ ରାଗିଯାଉ କି ସେ ଖାଲି ମୋ ଦୋଷକୁ ଦେଖେଇ ଦଉଛି, ସେ ଖାଲି ମୋ ଦୋଷକୁ ଦେଖାଯାଉଛି ତାକୁ। ଏହିପରି ଭାବରେ।